ହାଏ, ହ୍ୟାଲୋ, ନମସ୍କାର। Welcome କରୁଛି ସୁମା ପରିଡ଼ା ବ୍ଲଗ୍ସକୁ। ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ସମସ୍ତଙ୍କ ଦିନ ଭଲରେ ଯାଉ। ତ ମୋର ତ ସବୁଦିନ ଆପଣମାନେ ଜାଣିଥିବେ, ରାତି ପାଇଲା ମାନେ ମୋର ଆଗେ ଭଗବାନଙ୍କୁ ପୂଜା। ଯେହେତୁ ଆଜି ଏତେ ବଡ଼ ଦିନଟା ଥିଲା ଆଉ ମୁଁ ବି ଛାର ମଣିଷଟେ, ନିମିତ୍ତ ମାତ୍ର, ତ ଭଗବାନଙ୍କୁ ଏମିତି ପୂଜା କରିଦେଇଥିଲି ଯେତିକି ଜାଣିଛି ଅଜ୍ଞାନୀ ହେଇକିନା। ଜ୍ଞାନ ବି ମୋର ଏତେ ନାହିଁ। ତ ପୂଜା କରିସାରିଲା ପରେ ଭଗବାନଙ୍କୁ ଆମର ବୋଉ ଏଠି ଖାଇବା ପାଇଁ ନା ବନଉଛନ୍ତି। ଯେହେତୁ ଆଜି ଏତେ ବଡ଼ ଦିନଟା, ତା ସହିତ ପୁଣି ଗୁରୁବାର ବି ଅଛି ଆମର, ଯେହେତୁ ସାଧା ସମସ୍ତେ ଖାଆନ୍ତି ପ୍ରତ୍ୟେକ ଗୁରୁବାର, ତ ମୁଁ ତ ଜାଣିଥିବେ ଅରୁଆ ହିଁ ଖାଏ। ତ ବୋଉ ଆମର ଏଠି କ'ଣ କାନିକା ବନେଇଛନ୍ତି, ଡାଲମା ଆଉ କ'ଣ ପାମ୍ପଡ଼ ଭଜା, ଏମିତି କ'ଣ ନର୍ମାଲ୍ ଖାଇବା କିଛି ବନେଇଛନ୍ତି ସାଧାର। ତ ହଉ, ଏବେ ତ ଜୋରରେ ବର୍ଷା ହେଉଛି ଆଉ ଗୋଟେ ମେହେନ୍ଦି ମୁଁ ଆଣିଥିଲି କିଛି ଦିନ ତଳେ, ଆପଣମାନେ ଦେଖିଲେ ନା ହାତରେ ମେହେନ୍ଦି ଲଗାଇଥିଲି। ତ ମୋତେ ମେହେନ୍ଦିଟା ଲଗାଇବା ପାଇଁ ବହୁତ ଭଲ ଲାଗେ, ତେଣିକି ଯେମିତିକା ଫୁଲ ଆସୁନା କାହିଁକି। ସେମିତି ନୁହେଁ ଯେ ମୁଁ ପରଫେକ୍ଟ ମେହେନ୍ଦି ଗୋଟେ ଡିଜାଇନର୍, ସେମିତି ନୁହେଁ, କିନ୍ତୁ ନର୍ମାଲି ମୁଁ ଲଗାଇ ଦେଇପାରେ ହେଲା। ଆଉ ଏ ମେହେନ୍ଦିଟା ମୁଁ ଆଣିଥିଲି, ଯେହେତୁ ଗୋଟେ ହାତରେ କରିଥିଲି ଆଉ କିଛିଟା ଥିଲା, ମୁଁ କହିଲି କାହିଁକି ଏଇଟା ଶୁଖିକି ଖରାପ ହେଇଯିବ। ତ ଏବେ ବସିଛି, ବସି ବସିକା ମେହେନ୍ଦିଟା କରିଦେବା। ଆଉ ପଦାରେ ହଁ ଏତେ ଜୋରେ ବର୍ଷା ହେଉଛି ଯେ ପୁରା ଜୋରସେ ବର୍ଷା, ମାନେ ପଦାକୁ ଯାଇ ବି ହେବନି। ଭାବିଥିଲି ଏବେ ଟିକେ କୁଆଡ଼େ ଯିବି ଠାକୁରଙ୍କୁ ଦେଖିବା ପାଇଁ, କିନ୍ତୁ ସମ୍ଭବ ହିଁ ନୁହେଁ। ହେଇ ଦେଖ, କଥା କଥାରେ ମୋ ମେହେନ୍ଦି ମଧ୍ୟ କମ୍ପ୍ଲିଟ୍। ମୋତେ ଦେଖିକିନା କୁହନ୍ତୁ କେମିତି ହେଇଛି ହେଲା। କେହି ହସିବେନି। ଏତେ ଭଲ ତ ମୁଁ ଲଗେଇ ପାରେ ନା, ତଥାପି ଲଗେଇ ଦେବା ପାଇଁ ଚେଷ୍ଟା କରିଥିଲି। ଆଉ ଏଇଟା କ'ଣ କହୁଛି, ମ୍ୟାଜିକ୍ ମେହେନ୍ଦି ହେଲା। ମୁଁ ଜାଣିନି ଏ ମ୍ୟାଜିକ୍ କି କ'ଣ ଦେଖେଇବ, କିନ୍ତୁ ଏଇଟା ଗୋଟେ କ'ଣ ନୂଆ ମେହେନ୍ଦି ଆଣିଥିଲି, ମ୍ୟାଜିକ୍ ମେହେନ୍ଦି, ମାନେ ସଡ଼ନ୍ ପାଚି ଯାଉଛି 2-3 ମିନିଟ୍ରେ ହେଲା। ମୋ ହାତ ପାଚି ନଥିଲା, କିନ୍ତୁ ବୋଉ ଡାକିଲେ ଖାଇବା ପାଇଁ ନା, ମୁଁ ପଳେଇ ଆସିଲି ଖାଇବା ପାଇଁ ନା। ଆଉ ଖାଇବାରେ ମୋର ଥିଲା ପୁରା ସାଧା, ଆଉ ଚାଲ ଖାଇଦେବା। ବାକି ଭଜା ମୁଁ ଖାଇଲି ନାହିଁ, ଯେଉଁଥିରେ କି ପଡ଼ିଯାଇଛି ଆମର, ବୋଉ ପକାଇ ଦେଇଛନ୍ତି, ତାଙ୍କ ମନ ନାହିଁ, ପିଆଜ। ଯେହେତୁ ମୁଁ ଖାଏନି ତ ମୁଁ ଖାଇଲିନି, ମୁଁ ଏ ସାଧା ଖାଇବା ହିଁ ଖାଇଦେଲି। ଖାଇଲା ବେଳେ ଏଇଠି ବୋଉ ମଧ୍ୟ ଖାଉଛନ୍ତି, ବାବା ମଧ୍ୟ ଖାଉଛନ୍ତି। ଯେହେତୁ ସେମାନେ ଅଲଗା ଖାଉଛନ୍ତି, ମୁଁ ଅଲଗା ଖାଉଛି ହେଲା। ବୋଉ ମୋ ସହିତ ସବୁଦିନ ବସିକିନା ଖାଆନ୍ତି, ହେଲେ ଆଜି ତାଙ୍କରି ସକାଶେ ହିଁ ସେ ମୋ ସହିତ ବସିକି ଖାଇପାରୁନାହାନ୍ତି। ମୋତେ କହୁଛନ୍ତି ମୁଁ ଏକୁଟିଆ କାହିଁ ଖାଇବି, ଖାଇବିନି ଆଜି। କିନ୍ତୁ କହିବା ପାଇଁ ଗଲେ ଆକ୍ଚୁଆଲି ଆମେ ମା ଝିଅ ସବୁବେଳେ ବସିକି ସାଙ୍ଗ ହେଇକିନା ଖାଉ ହେଲା, ଏକା ଖାଇଲେ ଭଲ ଲାଗେ ନା। ତ ମୁଁ ଖାଇ ପିଇ ସାରିଲା ପରେ ଟିକେ ରେଷ୍ଟ ନେଇକି ବାହାରିଥିଲି ରଥ ଦେଖିବା ପାଇଁ ନା। ଆଉ ହଁ, ଏବେ ମଧ୍ୟ ଟିକେ ବର୍ଷା ନାହିଁ, ବହୁତ ଭଲ ପାଗ ଦେଇଛି। ମନଟା ଡାକୁଥିଲା ଆଜି କେନ୍ଦ୍ରାପଡ଼ା ଯିବା ପାଇଁ ନା, କିନ୍ତୁ ଏ ବର୍ଷା ସକାଶେ ସକାଳେ ଆଉ ଯାଇପାରିଲି ନାହିଁ। ଏବେ ଯେହେତୁ ଟିକେ ବର୍ଷା ନାହିଁ, ଚାଲ ଆମେ ଟିକେ ଆମ ଦଧିବାନ ମନ୍ଦିର ଯିବା। ଦଧିବାନ ମନ୍ଦିରକୁ ଏଠି ମୁଁ ବାହାରିଛି। ହଁ, ଯାଇ ପହଞ୍ଚି ସାରେ ଆପଣମାନଙ୍କ ସହିତ କଥା ହେଉଛି ହେଲା, ନହେଲେ ଗାଡ଼ି ଧରିଲା ବେଳେ ମୁଁ ଫୋନ୍ ବି ଗଳି ପଡ଼ିଥିବ, ଗାଡ଼ି ଚଲେଇବି ନା ଫୋନ୍ ଧରିବି ଏକାଥରେ। ଚାଲ ମନ୍ଦିରରେ ଯାଇ ଦେଖାହେବା ହେଲା। ଏଇଠି ଏତେ ପବନ ଦେଉଛି, ମୋ ଫୋନ୍ ପୁରା ଉଡ଼େଇଦେବ। ତ ଫାଇନାଲି ଆସି ଆମେ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଦେଖୁଛନ୍ତି ତ କେମିତିକା ଲୋକ। ଆଉ ହଁ, ଦଧିବାନ ଯେଉଁ ମନ୍ଦିର ପାଖରେ ଏତେ ସାରା ଲୋକଙ୍କର ଭିଡ଼ ହେଇଛି ଯେ ମାନେ ଏଇଠି ଆପଣମାନେ ପାଦ ବି ପକାଇ ପାରିବେନି। ଏଇଠି ରଥ ଦେଖିପାରୁଥିବେ, ଛିଡ଼ା ହେଇଛନ୍ତି ଆମର ରଥ। ଆଉ ଏପଟରେ ଆମର ପୂଜାପୂଜି ମଧ୍ୟ ଚାଲିଛି, ଠାକୁର ଏପର୍ଯ୍ୟନ୍ତ ରଥକୁ ଆସିନାହାନ୍ତି। ଏଇଠି ଆମର ପହଣ୍ଡି ପାଇଁକିନା ସମସ୍ତେ ଅପେକ୍ଷା କରିଛନ୍ତି, ଠାକୁରଙ୍କର ପହଣ୍ଡି ହେବ, ଠାକୁର ପଦାକୁ ଆସିବେ ହେଲା, ଏତେ ସାରା ଭକ୍ତମାନଙ୍କୁ ଦର୍ଶନ ଦେବେ। ମାନେ ଏଠି ବିଶ୍ୱାସ କରିବେନି, ବହୁତ ଲୋକ ଅପେକ୍ଷା କରି ବସିଛନ୍ତି ଟିକେ ଭଗବାନଙ୍କ ଦର୍ଶନ କରିବା ପାଇଁକିନା। ଆଉ ଇଏ ହେଉଛନ୍ତି ହନୁମାନ ମନ୍ଦିର ଆମର, ଯେଉଁଟାକି ମୁଁ ପ୍ରାୟ ଫାଣ୍ଡି ବଜାର ଆସିଲା ମାନେ ଭିଡ଼ିଓରେ ସବୁବେଳେ ଆଣିଥାଏ ଆମ ହନୁମାନଙ୍କ ମନ୍ଦିର। କ'ଣ ଆଉ କହିବି, ଭଗବାନଙ୍କ ଜାଗାକୁ ଆସିଲେ ମୋର ସବୁଆଡ଼େ ଟିକେ ଲକ୍ଷ୍ୟ ପଡ଼ିଯାଏ। ଆଉ ହଁ, ହେଇ ଦେଖନ୍ତୁ, ଏଇଟା ହେଲା ଠାକୁରଙ୍କର ଯେଉଁ ଆମର କହନ୍ତି ନା କ'ଣ ମୁକୁଟ ନା ଗୋଟେ କେମିତି କୁହନ୍ତି, ମୁଁ ତ ବେଶୀ ଜାଣିନି କିଛି, ବୋଧେ ମୁକୁଟ କି କ'ଣ। ଏଇଟା ମାଳିଘର ନେଇକିନା ଆସିଲେ ହେଲା। ଆଉ ଏଇ ଜାଗାରେ ପୂଜା ପର୍ବ ହେଉଛି, ଯେଉଁ ଜାଗାକୁ ଜୁମ୍ କରି ଦେଖାଉଛି ସେଠି ଜଣେ ଖରୁକୁଛନ୍ତି ଦେଖିପାରୁଥିବେ, ସେଇ ଜାଗାରେ ପୂଜା ହେଉଛି। ଏପର୍ଯ୍ୟନ୍ତ ଠାକୁର ପଦାକୁ ଆସିନାହାନ୍ତି। ତ ବହୁତ ଲୋକ, ବହୁତ ଲୋକ। ମୁଁ ତ ଏବେ ଆସିକି ପହଞ୍ଚିଲି, କିନ୍ତୁ ମୋ ଆଗରୁ ମଧ୍ୟ ଲୋକ ଆସିକି ଏଠି ଅପେକ୍ଷା କରିଛନ୍ତି। ହଁ, ଏଇଟା ଠାକୁରଙ୍କର ମୁକୁଟ। ଆଉ ସେଇଟା ଯେଉଁଟା ପ୍ରଥମେ କଲା ସେଇଟା ମେରାମି ଟାଇପ୍ର ଗୋଟେ, ଆଉ ମାନେ ଠାକୁରଙ୍କ ପଛରେ ବୋଧେ ଯେଉଁଟା ଦିଆ ହୁଏ ନା ସେଇଟା। ଆଉ ଏଇଠି ହଁ ଦେଖିପାରୁଥିବେ କଳସ ଯାଉଛି ରଥ ଉପରକୁ, ବ୍ରାହ୍ମଣ ନନାମାନେ ଆମର ନେଇକି ଯାଉଛନ୍ତି। ତ ମୁଁ ବହୁତ ସମୟ ଅପେକ୍ଷା କରିଥିଲି ପଦାରେ, ମନ ଡାକିଲା, ମୁଁ କହିଲି ଟିକେ ପାଖକୁ ଟିକେ ଦେଖି ଆସିବା ଭଗବାନଙ୍କୁ, ରଥକୁ ତ ଆସିନାହାନ୍ତି, ଟିକେ ପାଖକୁ ଦେଖି ଆସିବା। ତ ମୁଁ ଭିତରକୁ ପଳେଇ ଆସିଲି ମନ୍ଦିର ଭିତରକୁ। ମନ୍ଦିର ଭିତରେ ମଧ୍ୟ ବହୁତ ଲୋକ ହେଲା, ମନ୍ଦିର ଭିତରେ ବହୁତ ଲୋକ, ମାନେ ଦେଖିପାରୁଥିବେ ପ୍ରବେଶ ଦ୍ୱାରରେ ଆଉ ବାଟ ନାହିଁ ଯିବା ପାଇଁ ନା ଭିତରକୁ। ତ ଏଇଠି ଟିକେ ଦୂରେଇକି ଠିଆ ହେଇଥିଲି, ଯାହା ହଉ ଭଗବାନଙ୍କର ପହଣ୍ଡି ଆଜି ଟିକେ ଦେଖିବି, ଆଖି ଟିକେ ପବିତ୍ର ମୋର ହେଇଯିବ। ଆଗରୁ ମଧ୍ୟ ମୁଁ ବହୁତ ଥର ଆସିଥିଲି ପାଠ ପଢ଼ିବା ସମୟରେ, ଯାହା ହଉ। ଆଜି ମଧ୍ୟ ସେ ସୌଭାଗ୍ୟ ମୋତେ ମିଳିଛି। ଭଗବାନଙ୍କର ସବୁ ଯୋଗ ଆଉ ସବୁ ମାୟା। ଭଗବାନ ଚାହିଁବେ ମାନେ ସବୁ କିଛି ସମ୍ଭବ ହୋଇପାରିବ। ଆମେ ଭାବୁନଥିବା ଜିନିଷ ବି ସମ୍ଭବ ହେଇଯିବ। ଯଦି ଆମେ ଭାବୁନଥିବା ଯେ ଆମେ ଦେଖିପାରିବା କି ନ ଦେଖିପାରିବା, ଯାଇପାରିବା କି ନ ଯାଇପାରିବା, ଆମ ପାଦ ଅଟୋମେଟିକ୍ ଭଗବାନ ଆଣି ପହଞ୍ଚେଇ ଦେବେ ଭଗବାନଙ୍କ ପାଖରେ। ହେଲା, ସେ ସବୁ ସେଇ କାଳିଆର ମାୟା। ଆଉ କ'ଣ ଆଉ କହିବି, ଆପଣମାନେ ଟିକେ ଦର୍ଶନ କରନ୍ତୁ ଭଗବାନଙ୍କୁ, ମନ ଭିତରୁ ଭଗବାନଙ୍କୁ ଅନୁଭୂତି ଆପଣମାନେ ବି ଫିଲ୍ କରିପାରୁଥିବେ। ଆଉ ଦେଖନ୍ତୁ, ଭଗବାନଙ୍କୁ ଟିକେ ଦର୍ଶନ କରନ୍ତୁ। ମୁଁ ତ ନିମିଷ ମାତ୍ର, ଆପଣମାନଙ୍କୁ ଆଉ କ'ଣ ଅଧିକା କହିପାରିବି? ହେଲା, ଖାଲି ଏତିକି କହିବି, ଭଗବାନ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଯେମିତିକି ସମସ୍ତଙ୍କର ମଙ୍ଗଳ ହଉ। ତ ଏଇଠି ପହଣ୍ଡି ହେବ, ସେଥିପାଇଁ ସବୁ ଲୋକ ପଦାକୁ ପଳେଇ ଆସୁଛନ୍ତି, ଯେହେତୁ ମନ୍ଦିର ଭିତରଟା ପୁରାପୁରି ଜାମ୍ ଥିଲା, ବହୁତ ଭିଡ଼ ଥିଲା। ଏବେ ଦେଖନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ। ହେଲା, ମନ ଭିତରୁ ଭଗବାନଙ୍କ ନାମ ନିଅନ୍ତୁ। ଆଉ ଭଗବାନଙ୍କୁ ଦେଖିଲେ ଆକ୍ଚୁଆଲି ମୋ ଆଖିରୁ ଲୁହ ହିଁ ଆଜି ମାନେ ଝରି ଆସିଛି, କାହିଁକିନା ଜୀବନରେ ବହୁତ ଦୁଃଖ। ହେଲା, ମୁଁ ସବୁବେଳେ ଭାବେ ମଣିଷ ଜୀବନ ବହୁତ ଦୁଃଖଦାୟକ, ଆଉ ଅଧିକା ଦୁଃଖ ବୋଧେ ଭଗବାନ ମୋତେ ଦେଇଛନ୍ତି ନିରୀହ ମନ ଦେଖିକି। ଆଉ ନିରୀହ ମଣିଷଟି ସବୁବେଳେ ପାଇଁ ନା ଦୁଃଖ ପାଏ, ଯେଉଁଟାକି ଆଜି ଭଗବାନଙ୍କ ଆଖିରେ ଯେତେବେଳେ ମୁଁ ଅନେଇ ଦେଇଛି, ଭଗବାନଙ୍କୁ ଦେଖିଲା ପରେ ମୋ ଆଖିରୁ ଧାର ଧାର ହେଇକି ଲୁହ ବି ବୋହି ଆସୁଥିଲା। ମାନେ ନିଜକୁ ଆଉ ମୁଁ ସମ୍ଭାଳି ବି ପାରିଲିନି କି ନିଜକୁ ଆଉ ନ କାନ୍ଦିବାରୁ ଅଟକେଇ ବି ପାରିଲିନି। ମୋତେ ଗୋଟେ କଥା ବହୁତ କଷ୍ଟ ଲାଗିଲା ଯେ ମଣିଷ ଜୀବନ ଭଗବାନ ଦେଇଛନ୍ତି ସତ, କିନ୍ତୁ ବହୁତ ଦୁଃଖ, ବହୁତ ଦୁଃଖ କଷ୍ଟ ଅଛି। ତ ସେତିକି ସବୁ ସହିବା ପାଇଁ ଭଗବାନ ମୋତେ ଧୈର୍ଯ୍ୟ ଦେବେ, ସେତିକି ଦରକାର। ଧୈର୍ଯ୍ୟ ଦିଅନ୍ତୁ ଆଉ ଦୃଢ଼ ମନ ବି ଦିଅନ୍ତୁ, ଯେମିତିକି ମୁଁ ଅଧୈର୍ଯ୍ୟ କେବେ ବି ନ ହୁଏ। ଏତିକି ଖାଲି କାଳିଆକୁ ମାଗୁଛି। ଭଗବାନଙ୍କର ପହଣ୍ଡି ଦେଖିବା ପାଇଁ ହଜାର ହଜାର ଲୋକ, ବିଶ୍ୱାସ କରିବେନି, ହଜାର ହଜାର ଲୋକ ଆଜ୍ଞା, ସମସ୍ତେ ଚାହିଁ ରହିଥିଲେ ଚାତକ ପରିକା। ତ ଭଗବାନ ଏଠି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ହେଲା, ଆପଣ ମଧ୍ୟ ଦର୍ଶନ କରନ୍ତୁ ଭଗବାନଙ୍କୁ, ଆପଣଙ୍କର ମନର କଥା ଜଣାନ୍ତୁ। ଚାଲ, ଏବେ ତ ମୋର ଦର୍ଶନ ହେଇଗଲା, ଚାଲ ଘରକୁ ଯିବା। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଲେଖିଦେବେ ଜୟ ଦଧିବାମନଜୀଙ୍କର ଜୟ। ରହୁଛି, କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ।